ଦେଖିଲେ ଏଇ ଜିନିଷଟି କେତେ ଭଲ ଲାଗୁଛି। ଚାଲ, ଆକୁ କେଉଁଥିରେ ଆମେ ବନେଇଛେ ସେଇଟାକୁ ଦେଖିବା। ମୁଁ ଏଠି କିଛି ଆଳୁ, ଗାଜର, କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଯାଇଛି। ଆଉ କିଛି ଅଟା 1.5 କପ୍ ନେଇଗଲି। ଯେହେତୁ ଚକଟିବାକୁ ଇଚ୍ଛା ହେଉନଥିଲା, ମୁଁ କ'ଣ କରିବି, 1.5 କପ୍ ଅଟା ନେଇଗଲି। ତାକୁ ପାଣି ଦେଇକି ଆମେ ଯେମିତି ସୋଦୁଅ ବାଟୁ ସେମିତି ତାକୁ ଗୋଳେଇ ଦେବା, ସେ ଆଣ ଭଳିଆ କରିଦେବା। ପାଣି ଦେଇକି ତାପରେ କିଛି କ୍ଷୀର ଦେଇଦେବା। ଯେମିତି ଅଟା ଗୋଳାଟା ଟିକେ ସାଧା ନ ଲାଗିବ, ସେଥିପାଇଁ କଳା ଜିରା ଟିକେ, ଚିଲି ଫ୍ଲେକ୍ସ ଟିକେ, ଭୃସଙ୍ଗ ପତ୍ର ପକାଇଦେଲେ। ତାକୁ ଗୋଳେଇ ଗୋଳେଇ ତାକୁ ଥୋଇଦେଲେ। ତାର ସୁଦ୍ଧା ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଏଠି ତା ଷ୍ଟଫିଂ ତିଆରି କରିବା। ତେଲ ଦେଇଦେଲି, ଟିକେ ସୋରିଷ ଫୁଟେଇ ଦେଇକି ତା ଦେହରେ କିଛି କଞ୍ଚା ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇ ତାପରେ କାଟିକି ରଖିଥିବା ଆଳୁ, ଗାଜର ଦେଇଦେଲି। ଆଉ କିଛି ପରିବା ଯେହେତୁ ନଥିଲା, ଆଳୁ ଗାଜର ଦେଇଦେଲି। ଆମେ ଯାହା ବି ପରିବା ଦେଇପାରିବା, ବନ୍ଧାକୋବି, ଫୁଲକୋବି, ଯାହା ବି ଥାଉ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଥୋଇଦେଲି। ଯେହେତୁ କ୍ୟାପ୍ସିକମ୍ଟା ସାଙ୍ଗେ ସାଙ୍ଗେ ସିଝିଯିବ, ତାକୁ ଆମେ ସିଝିଲା 50-60% ସିଝିଲା ପରେ ତାପରେ କ୍ୟାପ୍ସିକମ୍ ପକାଇବା। ଏଠି କ୍ୟାପ୍ସିକମ୍ ଦେଇକି ଟିକେ ପିଜା ଥିଲା ତାକୁ ପକାଇବି, ପିଜା ସିଜନିଂ ଥିଲା ତାକୁ ପକାଇ ଦେଇ ଗୋଳେଇ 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 ତାକୁ ଟିକେ ଜଷ୍ଟ ପାଣି ଦେଲି। ମୁଁ ଯେହେତୁ ଅଳ୍ପ ତେଲରେ କରୁଛୁ, ପାଣି ଦେଇଦେଲି ସିଝିବା ପାଇଁ। ଏଠି ସିଝିକି ରେଡ଼ି ହେଇଗଲା। ସେଠି ମୁଁ ଗୋଟେ ତାୱା ବସାଇଦେଲି। ତା ଦେହରେ କିଛି ଧନିଆ ପତ୍ର ଦେଇ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ଥୋଇଦେଲି। ଜାଣିନି କେମିତି ଲାଗିବ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଇଚ୍ଛା ଯେହେତୁ ହେଉନଥିଲା କିଛି ଅଟା ଚକଟିବାକୁ, ନା ରୁଟି କରିବାକୁ, ନା କିଛି ଲଗେଇ ଖାଇବାକୁ। ଆଜି ଯେହେତୁ ଗୁରୁବାର, ମୁଁ ବିନା ପିଆଜ ରସୁଣ କ'ଣ କରିବି, ଏମିତି ଗୋଟେ ମୁଣ୍ଡକୁ ଆସିଲା। ମୁଁ କହିଲି, ଚାଲ ଏମିତି ଥରେ କରିଦେବା, କେମିତି ଲାଗୁଛି ଦେଖିବା। ତାକୁ ସେ ତାୱାରେ ଅଟା ଗୋଳା ଦେଇଦେଲି। ଫାର୍ଷ୍ଟ ଟାଇମ୍ କେମିତି ହେଉଛି ମୁଁ ଜାଣିନି, କିନ୍ତୁ ଖାଇବାକୁ ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ତାକୁ ଟିକେ ଟିକେ ଉପରୁ ଉପରୁ ତେଲ ଟିକେ ଦେଇଦେଲି। ତାପରେ ତାକୁ ଗୋଳେଇ ଗୋଳେଇ ତାକୁ ଟିକେ ଟିକେ ହେଲା ପରେ ଉଠେଇ ଦେଇକି ତା ମଝିରେ ସବୁ ଷ୍ଟଫିଂ ଦେଇକି ତାକୁ ଏମିତି ଫୋଲ୍ଡ କରିକି ଚାପିଦେଲି। ଏଇଟା ଯେହେତୁ ସାଇଡ଼୍ରେ ଟିକେ ଉଠେଇବାକୁ କଷ୍ଟ ହେଉଥିଲା, ଯେହେତୁ କ୍ଷୀର ଦେଇଛେ ଆମେ, ସଫ୍ଟ ପୁରା ରହୁଛି। ତା ଦେହରେ ପୁଣି ଏମିତି ଛୋଟ ଛୋଟ ନ କରି ମୁଁ ଏକାଥରେ ବଡ଼ ବଡ଼ ତାକୁ ତେଲ ଦେଇ ତାକୁ ସେଖିକି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ କରି ତାଙ୍କୁ ସବୁ ଗୋଟାଏ ଗୋଟାଏ, ତା ରିଷି ରିଷି ବାବା ବସି ଖାଉଥିଲେ, ତାଙ୍କୁ ଗୋଟାଏ ଗୋଟାଏ ଦେଉଥିଲି। ଏତିକି କଲି, ଲାଷ୍ଟକୁ ମୁଁ କରିକି ଖାଇଲି। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ଏମିତି ମଝିରେ ଅଟା ଚକଟିକି ବେଲିବା ଆଉ ଏମିତି ଲଗେଇ ଖିଆ କରିବା କଥା, ଏମିତି କରିଦେଲେ ବହୁତ ଭଲ ଲାଗେ। ଏମିତି ଆମେ ଚକଟିକି ବି ଆଳୁ ଦେଇକି କରିପାରିବା, ପନିର ଦେଇକି କରିପାରିବା। ଏମିତି ଯାହା ବି ଥିବ ଆମ କତିରେ ଷ୍ଟଫିଂ ଦେବା ପାଇଁ, ତାହା ଦେଇକି ବି ଆମେ କରିପାରିବା। ବହୁତ ଟେଷ୍ଟ ଲାଗୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରେ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ସେୟାର କରିବେ।